ଏହା ତୁମର ପ୍ରଶ୍ନପତ୍ର ଧଳା ଫ୍ଲୁଇଡ୍ ବ୍ୟବହାର ଅନୁମତି ନାହିଁ ଯଦି କାହା ପାଖରେ ଅଛି ତେବେ ତାହା ମତେ ଦେଇଦିଅ ସମସ୍ତଙ୍କୁ ଶୁଭେଚ୍ଛା ସମୟ ସରିଯାଇଛି ନିଜ ନିଜର ଉତ୍ତରପତ୍ର ଦେଇଦିଅ ମ୍ୟାମ୍ ଧଳା ଫ୍ଲୁଇଡ୍ ବ୍ୟବହାର କରିବା ପାଇଁ କାହିଁକି ମନା ଧଳା ଫ୍ଲୁଇଡ୍ ହେଉଛି ଗୋଟିଏ କ୍ଷତିକାରକ ଜିନିଷ ଯଦି ଏହାର ଗନ୍ଧ ନିଶ୍ୱାସରେ ଗଲା ଏହା ମସ୍ତିଷ୍କ ଆଉ ସ୍ନାୟୁକୁ ଖରାପ କରିବ ଏହାଦ୍ୱାରା ଡ୍ରଗ୍ ଆଡିକ୍ସନ୍ ହେବାର ଆଶଙ୍କା ରହେ ଆମ ସରକାର 18 ବର୍ଷରୁ କମ୍ ବୟସର ପିଲାମାନଙ୍କୁ କରେକ୍ସନ୍ ଫ୍ଲୁଇଡ୍ ଓ ଧଳା ଫ୍ଲୁଇଡ୍ ବିକ୍ରି ଉପରେ ପ୍ରତିବନ୍ଧ ଲଗେଇଛନ୍ତି ଠିକ୍ ଅଛି ଏବେ ମୁଁ ବୁଝିପାରିଲି ମୁଁ ମୋ ସାଙ୍ଗମାନଙ୍କୁ ବି ବୁଝେଇଦେବି ଧନ୍ୟବାଦ ମ୍ୟାଡାମ୍ ବିଜୟ ଆସନ୍ତା ମାସରେ ଆମ ସ୍କୁଲର ଜୋନାଲ୍ ଫୁଟବଲ ମ୍ୟାଚ୍ ଅଛି ତୁମେ ହେଉଛ ଟିମ୍ର ଉତ୍ତମ ଖେଳାଳି କିନ୍ତୁ ତୁମେ ଅଭ୍ୟାସ ପାଇଁ ସମୟ ଦେଉନାହ ସାର୍ ମୋ ଦେହ ଆଜି ଭଲ ଲାଗୁନି ମୁଁ ଆସନ୍ତାକାଲି ଅଭ୍ୟାସ କରିବି ଇରଫାନ ତୁମେ ବିଜୟ ବିଷୟରେ କିଛି ଜାଣିଛ କି ଆଜିକାଲି ସେ ବହୁତ ଚିନ୍ତିତ ଲାଗୁଛି ଏବଂ ସ୍ୱାଭାବିକ ଭାବରେ ବ୍ୟବହାର କରୁନାହିଁ ଆପଣ ଠିକ୍ କହୁଛନ୍ତି ସାର୍ ମୁଁ ତା ସହିତ କଥା ହେବା ପାଇଁ ଚେଷ୍ଟା କରିବି ଏଠାରୁ ଭେଣ୍ଡରକୁ ତା ଦୋକାନ ହଟେଇ ନେବା ପାଇଁ କୁହ ସରକାରଙ୍କ ଆଦେଶ ଅନୁସାରେ 18 ବର୍ଷରୁ କମ୍ ପିଲାଙ୍କୁ ତମାଖୁ ପଦାର୍ଥ ବିକ୍ରି କରିବା ଏବଂ କୌଣସି ଶିକ୍ଷାନୁଷ୍ଠାନଠାରୁ 100 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଏସବୁ ପଦାର୍ଥ ବିକ୍ରି କରିବା ମନା ବିଜୟ ତୁମେ ଏଠି କାହିଁକି ଏକୁଟିଆ ବସିଛ ତୁମର କ'ଣ ହେଇଛି ଇରଫାନ ମୁଁ ତୁମଠାରୁ ସାହାଯ୍ୟ ଚାହେଁ ତୁମେ ଯେମିତି ଜାଣିଛ ମୁଁ ଭଲ ଭାବରେ ପଢ଼ାପଢ଼ି ବି କରିପାରୁନି ଆଉ ପରୀକ୍ଷା ବି ଆସିକି ମୁଣ୍ଡ ଉପରେ ହେଲାଣି ଏଇ କଥା ମୋତେ ବହୁତ ଚିନ୍ତାରେ ପକାଇଦେଲାଣି କିଛି ଦିନ ତଳେ ମୁଁ ଆମ ପଡ଼ୋଶୀର ବଡ଼ ପିଲାଙ୍କ ସହିତ ବନ୍ଧୁତା କଲି ସେମାନେ ମୋତେ ସିଗାରେଟ୍ ଓ ପାଉଡର ଭଳି କିଛି ଜିନିଷ ଦେଲେ ଯେଉଁଥିରେ ମାନସିକ ଚାପ କମିଯିବ ବୋଲି ସେ କହିଲେ ମୁଁ ତାକୁ ସେବନ କଲି ଆଉ ତାପରେ ସେ ପ୍ରତି ମୁଁ ଅଭ୍ୟସ୍ତ ହୋଇଗଲିଣି ସେହି ପିଲାମାନେ ମୋତେ କହୁଛନ୍ତି କି ଘରୁ ଚୋରି କରି ଆଣି ତାଙ୍କୁ ଦେବା ପାଇଁ ଆରେ ବିଜୟ ଇଏ ତ ବହୁତ ବିପଦପୂର୍ଣ୍ଣ ମୁଁ ଭାବୁଛି ଆମେ ବହୁତ ଶୀଘ୍ର ତୁମ ମା ବାପା କିମ୍ବା ଶିକ୍ଷକଙ୍କ ଠାରୁ ସାହାଯ୍ୟ ମାଗିବା ଦରକାର ଧନ୍ୟବାଦ ଇରଫାନ ମୁଁ ଆମ ଖେଳ ଶିକ୍ଷକଙ୍କ ସହିତ କଥା ହେବି ଆଉ ନିୟମିତ ଭାବରେ ଫୁଟବଲ ପ୍ରାକ୍ଟିସ୍ କରିବାକୁ ବି ଚେଷ୍ଟା କରିବି ବିଜୟ ଉଠ ଆରେ କେହି ଜାଣିଛ କି ଆର କ'ଣ ହେଇଛି ସାର୍ ସେ ମୋତେ କହୁଥିଲା ଯେ ତାର କିଛି ସାଙ୍ଗ ତାକୁ ପାଉଡର ଭଳିଆ କିଛି ଜିନିଷ ସେବନ କରିବା ପାଇଁ ଦେଉଥିଲେ ଆରେ ନା ଇଏ ତ ବହୁତ ଗମ୍ଭୀର କଥା ଅଧ୍ୟକ୍ଷଙ୍କୁ ଶୀଘ୍ର ଏହା ଜଣେଇ ଦିଅ ଏବଂ ଚାଲ ତାକୁ ହସ୍ପିଟାଲକୁ ନେଇଯିବା ଆଉ କେହି ତାର ବାପା ମାଙ୍କୁ ଡକେଇ ଦିଅ ବିଜୟ ଏବେ ବିପଦମୁକ୍ତ ଆମେ କିଛି ଡ୍ରଗ୍ ଅଭ୍ୟାସର ପ୍ରାଥମିକ ଲକ୍ଷଣ ଦେଖିବାକୁ ପାଇଲୁ ଚିକିତ୍ସା ଆଉ କିଛି ଦିନ ପାଇଁ ଚାଲିବ ଆଶା କରୁଛୁ ସେ ଠିକ୍ ହୋଇଯିବେ ଧନ୍ୟବାଦ ଡକ୍ଟର ଆପଣ ମୋ ପୁଅକୁ ବଞ୍ଚେଇଦେଲେ ଆମ ଆଖପାଖରେ ଚାଲିଥିବା ଅସାମାଜିକ କାର୍ଯ୍ୟକଳାପ ବିଷୟରେ ମୁଁ ଆମ ଅଞ୍ଚଳର ପୁଲିସକୁ ସୂଚନା ଦେବି ଡକ୍ଟର ଏହା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ମୁଁ ଆମ ସ୍କୁଲ ପ୍ରିନ୍ସିପାଲଙ୍କୁ ଆମର ସିନିୟର ପିଲା ଏବଂ ତାଙ୍କ ଅଭିଭାବକମାନଙ୍କ ପାଇଁ ନିଶା ଅଭ୍ୟାସ ବିରୁଦ୍ଧରେ ସଚେତନତା କ୍ୟାମ୍ପ ଆୟୋଜନ କରିବା ପାଇଁ ଅନୁରୋଧ କରିବି ଆମେ ଅଭିଭାବକମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦେବୁ ଆମେ ଆପଣଙ୍କୁ ସେହି କାର୍ଯ୍ୟକ୍ରମରେ ବକ୍ତବ୍ୟ ଦେବା ପାଇଁ ନିମନ୍ତ୍ରଣ କରିବୁ ଏହା ଏକ ବହୁତ ଭଲ ପ୍ରସ୍ତାବ ମୁଁ ନିଶ୍ଚୟ ଆସିବି ଧନ୍ୟବାଦ ଆଦରର ପିଲାମାନେ ମଦ ତମାଖୁ ଏବଂ ଡ୍ରଗ୍ସର ଅଭ୍ୟାସ ସାଧାରଣତଃ କିଶୋରାବସ୍ଥାରୁ ପ୍ରାରମ୍ଭ ହୋଇଥାଏ କେତେକ ଏହାକୁ କୌତୁହଳ ସାଙ୍ଗମାନଙ୍କ ପ୍ରଭାବ ଦୁଶ୍ଚିନ୍ତା କିମ୍ବା ନିଜ ଆତ୍ମସମ୍ମାନ ଅଭାବ ଯୋଗୁଁ ଆରମ୍ଭ କରିଥାନ୍ତି ଏହାର କୁପ୍ରଭାବ ଶିକ୍ଷା ଉପରେ ହିଁ ପଡ଼ିଥାଏ ସ୍କୁଲର ଅନ୍ୟ କାର୍ଯ୍ୟକଳାପ ଉପରେ ବି ପଡ଼ିଥାଏ ତୁମ ସମସ୍ତଙ୍କୁ ଡ୍ରଗ୍ସକୁ ମନା କରିବାକୁ ହେବ ଏବଂ ନିଶାଦ୍ରବ୍ୟଗୁଡ଼ିକୁ ତୁମର ମା ବାପା ଶିକ୍ଷକ ସାଙ୍ଗ ଏବଂ ଅନ୍ୟ ବିଶ୍ୱସ୍ତଙ୍କଠାରୁ ସାହାଯ୍ୟ ନେଇପାରିବ ମ୍ୟାମ୍ ଆପଣ ବି ଶିକ୍ଷକ ଆଉ ପିଲାମାନଙ୍କ ବାପା ମାଙ୍କ ପାଇଁ ବିପଦ କହିବେ ପ୍ରିୟ ଶିକ୍ଷକ ଆଉ ଅଭିଭାବକଗଣ ଦୟାକରି ପିଲାମାନଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନ କରନ୍ତୁ ଏହାଦ୍ୱାରା ସେମାନଙ୍କ ଆତ୍ମବିଶ୍ୱାସ ଆଉ ଆତ୍ମସମ୍ମାନ ବୃଦ୍ଧି ହେବ ସାମାଜିକ ବିକାଶ କାର୍ଯ୍ୟକ୍ରମରେ ସେମାନଙ୍କୁ ଉତ୍ସାହିତ କରନ୍ତୁ ଚାଲ ସମସ୍ତେ ମିଶି ଗୋଟିଏ ନିଶାମୁକ୍ତ ସ୍କୁଲ ପାଇଁ କାମ କରିବା ଧନ୍ୟବାଦ ଅନେକ କାରଣରୁ ପିଲା ଏବଂ କିଶୋରମାନେ ନିଶା ଅଭ୍ୟାସରେ ପୀଡ଼ିତ ହୋଇଥାନ୍ତି ଏବଂ ତାଙ୍କର ବ୍ୟକ୍ତିଗତ ବ୍ୟବହାର ସହିତ ସେ ରହୁଥିବା ସମାଜ ଉପରେ ଏହା କୁପ୍ରଭାବ ପକାଇଥାଏ ନିଶା ଅଭ୍ୟାସ ପିଲାଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତିରେ ବାଧା ଉତ୍ପନ୍ନ କରେ ଅଭିଭାବକ ଏବଂ ଶିକ୍ଷକମାନେ ପିଲାମାନଙ୍କ ମଧ୍ୟରେ ଶିକ୍ଷା ଏବଂ ସ୍ୱାଭିମାନ ମାଧ୍ୟମରେ ସେମାନଙ୍କୁ ଆତ୍ମସମ୍ମାନର ସହ ସମାଜରେ ଜଣେ ଦାୟିତ୍ୱବାନ ନାଗରିକ ହେବା ପାଇଁ ଉତ୍ସାହିତ କରିବା ଉଚିତ ପିଲାମାନେ ମଧ୍ୟ ଖରାପ ସାଙ୍ଗମାନଙ୍କର ଚାପର ବଶବର୍ତ୍ତୀ ନ ହୋଇ ନିଜର ପିତାମାତା ଶିକ୍ଷକ ବନ୍ଧୁ ଏବଂ କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ନେବା ଉଚିତ ପିଲାମାନେ ତୁମେ ଏହି ନିଶା ବିରୁଦ୍ଧରେ ଲଢ଼ିବା ପାଇଁ ଏକୁଟିଆ ନୁହଁ ନିଶା ବିରୁଦ୍ଧରେ ତୁମମାନଙ୍କୁ ସାହାଯ୍ୟ ସହଯୋଗ କରିବା
ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ଅଟେ।